ଆସିବା ପରବର୍ତ୍ତୀ ଖବରକୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା 22 ତାରିଖରୁ ଆରମ୍ଭ ହେଉଥିବା ମ୍ୟାଟ୍ରିକ୍ ରେଗୁଲାର ଏବଂ ଏକ୍ସ ରେଗୁଲାର ସମେତ ସଂସ୍କୃତ ଟୋଲ୍ ଓ ଷ୍ଟେଟ୍ ଓପନ୍ ସ୍କୁଲ୍ ପରୀକ୍ଷା ପାଇଁ ସେଣ୍ଟର ସୁପରିନଟେଣ୍ଡେଣ୍ଟ ନୋଡାଲ ଇନଚାର୍ଜ ସେଣ୍ଟର ସୁପରଭାଇଜର ଚେକ୍ ମେକରକୁ ନେଇ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆଜିଠୁ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ପ୍ରଥମ ବୋର୍ଡର ବିଭିନ୍ନ ଜୋନ୍ରେ ଓ ପରେ ଜିଲ୍ଲା ସ୍ତରରେ କରାଯିବାକୁ ବୋର୍ଡ ପକ୍ଷରୁ କାର୍ଯ୍ୟସୂଚୀ ପ୍ରସ୍ତୁତି ହୋଇଛି। ଏଥିରେ ମ୍ୟାଟ୍ରିକ୍ ପରୀକ୍ଷାର ନୂତନ ବ୍ୟବସ୍ଥା ବିଷୟରେ ପ୍ରଶିକ୍ଷଣ ଦିଆଯିବା ସହ ଆସନ୍ତା ମ୍ୟାଟ୍ରିକ୍ ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ଦିଗରେ ବୋର୍ଡ ପକ୍ଷରୁ ଜାରି ହୋଇଥିବା 17 ପଏଣ୍ଟ ବିଶିଷ୍ଟ ମଡେଲ ଗାଇଡ୍ଲାଇନ୍ ବିଷୟରେ ଅବଗତ କରାଯିବ। ଏହି ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆଜିଠୁ ସମ୍ବଲପୁର ଜୋନ୍ର ସିଏସ୍ବି ଜିଲ୍ଲା ସ୍କୁଲରେ, 7 ତାରିଖରେ ବାଲେଶ୍ୱର ଜୋନ୍ ବାଲେଶ୍ୱର ଜିଲ୍ଲା ସ୍କୁଲରେ, 8ରେ କଟକ କେନ୍ଦ୍ରୀୟ କାର୍ଯ୍ୟାଳୟରେ ସେକେଣ୍ଡାରୀ ବୋର୍ଡ ଅଫ୍ ହାଇସ୍କୁଲର, 11ରେ ଭୁବନେଶ୍ୱର ଜୋନ୍ର କ୍ୟାପିଟାଲ ହାଇସ୍କୁଲରେ, 12ରେ ବ୍ରହ୍ମପୁର ଓ ଜୟପୁର ଜୋନ୍ର ଭିବିଗିରି ସରକାରୀ ଏସ୍ଟି ବାଳିକା ହାଇସ୍କୁଲରେ ଅନୁଷ୍ଠିତ ହେବ।